ହ୍ୟାଲୋ ପିଲାମାନେ, ଆମେ ଶିଖିବା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ବିଷୟରେ ପଢ଼ିବା। ହେଲେ ଆମେ ସମସ୍ତେ ଆକାଶକୁ ଦେଖିଛେ। ଆମେ ଆକାଶକୁ ଦେଖିଲେ ଦିନବେଳେ ଆମକୁ ସୂର୍ଯ୍ୟ ହିଁ ଦେଖାଯାଆନ୍ତି, କିନ୍ତୁ ରାତ୍ରି ଆକାଶରେ ଆମେ ଆକାଶକୁ ଚାହିଁଲେ ଆମକୁ ଚିକମିକ କରୁଥିବା ଛୋଟ ଛୋଟ ତାରା ଦେଖାଯାଆନ୍ତି ଓ ତା ସହିତ ଆମକୁ ଆଉ କିଏ ଦେଖାଯାଇଥାଏ? ଚନ୍ଦ୍ର ବି ଦେଖାଯାଇଥାଏ। ଏହି ଯେଉଁ ସବୁ ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ ଆମେ ଦେଖୁ, ସେମାନଙ୍କୁ ମହାଜାଗତିକ ବସ୍ତୁ ବୋଲି କୁହାଯାଏ। ଇଂରାଜୀରେ ଏହାକୁ ସିଲେଷ୍ଟିଆଲ ବଡିଜ୍ ବୋଲି ବି ମଧ୍ୟ କୁହାଯାଏ। ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା ବା ନକ୍ଷତ୍ର କୁହାଯାଏ। ଏହି ତାରକାମାନଙ୍କର ନିଜର ଆଲୋକ ଅଛି। ଆମେ ରାତିରେ ଆକାଶକୁ ଦେଖିଲେ ଆକାଶରେ ଆମକୁ କେତେକ ତାରା ମିଞ୍ଜି ମିଞ୍ଜି ନ ହୋଇ ସ୍ଥିର ହୋଇ ରହିଥିବା ଭଳି ଦେଖାଯାଆନ୍ତି। ସେମାନଙ୍କୁ ଆମେ ଚିତ୍ରରେ ଦେଖୁଥିବା ଭଳି ଗ୍ରହ ବା ଉପଗ୍ରହ ବୋଲି କହିବା। ଏହି ଗ୍ରହ ବା ଉପଗ୍ରହ ମାନଙ୍କର ନିଜର ଆଲୋକ ନଥାଏ। ଏଥିରୁ ଆମେ ଜାଣିଲେ କ'ଣ ପିଲେ? ଗ୍ରହ ଓ ଉପଗ୍ରହ ମାନଙ୍କର ନିଜର ଆଲୋକ ନଥାଏ, କିନ୍ତୁ ତାରା ଓ ନକ୍ଷତ୍ର ମାନଙ୍କର ନିଜର ଆଲୋକ ଥାଏ। ପିଲାମାନେ, ଆମେ ସମସ୍ତେ ତ ଜାଣିଛେ ଯେ ଆମ ପୃଥିବୀ ଗୋଟେ ଗ୍ରହ ଓ ଚନ୍ଦ୍ର ତାର ଏକମାତ୍ର ଉପଗ୍ରହ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଥାଏ। ମାନେ ଆମେ ସମସ୍ତେ ତ ଚନ୍ଦ୍ର ଦେଖିଛେ, ହେଲେ ଚନ୍ଦ୍ର କ'ଣ ସବୁବେଳେ ଏକା ଭଳି ଦିଶନ୍ତି? ନା ତ। ଆମେ ଦେଖିଥିବା ଚନ୍ଦ୍ର ଆମକୁ କେତେବେଳେ ପୁରା ଗୋଲ ଦେଖାଯାଆନ୍ତି, ପୁଣି କେତେବେଳେ ଖଣ୍ଡିଆ ଦେଖାଯାଆନ୍ତି, ପୁଣି ଆକାଶରେ କେତେବେଳେ ଆମକୁ ଚନ୍ଦ୍ର ଜମାରୁ ଦେଖାଯାଏନି, ଆକାଶ ଅନ୍ଧାର ହେଇଯାଏ। ହେଲେ ଏଇ ଯେଉଁ ଚନ୍ଦ୍ର ପୁରା ଚନ୍ଦ୍ରରୁ କଟି କଟିକି ପୁଣି ଅଧା ଚନ୍ଦ୍ର ହେଇକି ପୁଣି ନ ଦିଶିବା, ତାପରେ ପୁଣି ନ ଦିଶିବା ସାଙ୍ଗରେ ଯୋଡ଼ି ହେଇ ହେଇକି ପୁଣି ପୁରା ଚନ୍ଦ୍ର ଦିଶିବା, ଏଇ ଯେଉଁ ପ୍ରକ୍ରିୟାକୁ କୁହନ୍ତି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ପିଲାମାନେ, ତମେ ଚିତ୍ରରେ ଚନ୍ଦ୍ରର ଏଇ ଯେଉଁ ପରିବର୍ତ୍ତନଟା ନିଶ୍ଚିନ୍ତ ଭାବରେ ଦେଖିପାରୁଥିବ। ଚନ୍ଦ୍ର କିପରି ବଢ଼େ, ପୁଣି କମେ, ପୁଣି ବଢ଼େ, ପୁଣି କମେ। ଦେଖିଥିବା ଆକାଶରେ ଦିନେ ଦିନେ ଚନ୍ଦ୍ର ପୁରା ଥାଳି ଭଳି ଗୋଲ ଦେଖାଯାଏ ଓ ଚାରିଆଡ଼େ ଚନ୍ଦ୍ର କିରଣରେ ବହୁତ ସୁନ୍ଦର ଦେଖାଯାଏ। ପିଲାମାନେ, ତମେ ସବୁ ଦେଖିଛ ନା? ତୁମେମାନେ ପୂର୍ଣ୍ଣମୀ ଆକାଶକୁ ନିଶ୍ଚିନ୍ତ ଭାବରେ ଦେଖି। ଦିନେ ଦିନେ କ'ଣ ହୁଏ? ଆକାଶରେ ଚନ୍ଦ୍ର ଆମକୁ ଜମାରୁ ଦେଖାଯାଏନି। ଚାରିଆଡ଼େ କ'ଣ ହୁଏ? ଚନ୍ଦ୍ର ନ ଦେଖାଗଲେ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଅନ୍ଧାର ଦେଖାଗଲେ କୁଆଡ଼େ ଆମକୁ କିଛି ଦେଖାଯାଏନି। ଏହି ଦିନକୁ ଆମେ ଅମାବାସ୍ୟା ବୋଲି କହିଥାଉ। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ଏକ ତାରକା ବା ନକ୍ଷତ୍ର। ପୃଥିବୀ ଗୋଟେ ଗ୍ରହ। ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ। ଆମ ପୃଥିବୀର ଉପଗ୍ରହ ହେଲା ଚନ୍ଦ୍ର। ଏହା ପୃଥିବୀ ଚାରିପଟେ ପରିକ୍ରମା କରେ। ଏହିଭଳି ଆମ ସୌରଜଗତରେ ଆଠଟି ଗ୍ରହ ଓ ତାର ଉପଗ୍ରହ ଅଛନ୍ତି। ଏହି ସବୁ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମା କରନ୍ତି ଓ ସବୁ ଗ୍ରହର ଉପଗ୍ରହମାନେ ନିଜ ନିଜ ଗ୍ରହର ଚାରିପଟେ ପରିକ୍ରମା କରନ୍ତି। ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ଉପଗ୍ରହ। ଆମେ ଯଦି ମହାକାଶରୁ ଚନ୍ଦ୍ରପୃଷ୍ଠକୁ ଦେଖିବା, ତେବେ ଚିତ୍ରରେ ଦେଖାଗଲା ଭଳି ଆମକୁ ଚନ୍ଦ୍ର ଦିଶିବ। ଆମେ ଜାଣିଛେ ଯେ ଗ୍ରହ ଓ ଉପଗ୍ରହମାନଙ୍କର ନିଜର ଆଲୋକ ନାହିଁ। ତାହେଲେ ମନରେ ପ୍ରଶ୍ନ ଆସେ, ଚନ୍ଦ୍ର କିପରି ଉଜ୍ଜଳ ଦିଶେ? ଚନ୍ଦ୍ର ଏଇଥିପାଇଁ ଉଜ୍ଜଳ ଦିଶେ, କାରଣ ଗ୍ରହ ଓ ଉପଗ୍ରହ ମାନେ ସୂର୍ଯ୍ୟାଲୋକରେ ଆଲୋକିତ ହୁଅନ୍ତି। ସୂର୍ଯ୍ୟାଲୋକ ଚନ୍ଦ୍ରର ଯେତିକି ଅଂଶରେ ପଡ଼େ, ସେତିକି ଅଂଶ ଆମର ପ୍ରତିଫଳିତ। ଚିତ୍ରରେ ତୁମେ ଦେଖିପାରୁଥିବ ସୂର୍ଯ୍ୟଙ୍କ କିରଣ କିଭଳି ପୃଥିବୀ ଉପରେ ପଡ଼ୁଛି, ତାପରେ ସେହି ଆଲୋକ ପ୍ରତିଫଳିତ ହୋଇ ଚନ୍ଦ୍ର ପୃଷ୍ଠରେ ପଡ଼ୁଛି ଓ ଚନ୍ଦ୍ର ଆମକୁ ଉଜ୍ଜଳ ଦେଖାଯାଉଛି।